ସମସ୍ତ ମନୁଷ୍ୟମାନେ ପ୍ରତିକ୍ଷଣ କେବଳ ଦୁଇଟି ପ୍ରଶ୍ନର ସମାଧାନ କରିବା ପାଇଁ ଲାଗିଛନ୍ତି। ସେ ଦୁଇଟି ପ୍ରଶ୍ନ କ'ଣ କ'ଣ? ମୁଁ କିଏ ଓ ମୋର କିଏ? ଏହା ଶୁଣିକି ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଗମ୍ଭୀରତାପୂର୍ବକ ବିଚାର କଲେ ଜାଣି ହେବ ଯେ ଏହା ବାସ୍ତବିକ ତଥ୍ୟ। କାରଣ ଆମେ କ'ଣ କରୁଛା? ସକାଳୁ ଉଠିକି ରାତି ଶୋଇବା ପର୍ଯ୍ୟନ୍ତ ଯେଉଁ କାମ କରୁଛା କିମ୍ବା ଯେଉଁ ସମ୍ବନ୍ଧରେ ରହୁଛା, କ'ଣ ପାଇଁ ସବୁ କିଛି କରୁଛା? କେବେ ନିଜକୁ ପଚାରିଛନ୍ତି? 5 ଥର ନିଜକୁ କାହିଁକି ପଚାରିଛନ୍ତି? ମୁଁ ଯାହା କରୁଛି କାହିଁକି କରୁଛି? ତ ଅନ୍ତିମ କାରଣ ମିଳିବ ଯେ ଆନନ୍ଦ ପାଇଁ। ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ୍। ତ ସୁଖ ପ୍ରାପ୍ତି ପାଇଁ। ସୁଖମ୍ ଲବ୍ଧ୍ୱା ସୁଖୀ ଭବତି, ରସମ୍ ଲବ୍ଧ୍ୱା ସୁଖୀ ଭବତି। ଉପନିଷଦର ଋଷି କହୁଛନ୍ତି କଠୋରୁଦ୍ର ଉପନିଷଦରେ। ତ ସେ ମୁଁ କିଏ? ମୁଁ କିଏ? ସବୁ ଯେତେ ଦେଶ ଜାତି ଦାର୍ଶନିକ ହେଉଛନ୍ତି, ଯେଉଁ ଧର୍ମ ଗୁଡ଼ାକ ଅଛନ୍ତି, ସେମାନେ ଅଲଗା ଅଲଗା ମତ ଦେଇଛନ୍ତି। ତ ତାହା ଆମେ ଧୀରେ ଧୀରେ ଆଲୋଚନା କରିବା। ତ ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ। କାହିଁକି ଦୁର୍ଲଭ ଜନ୍ମ? କାରଣ ଏହା କର୍ମଯୋନି। ଏଠିରେ ଆମେ ଯାହା ଚାହିଁଲେ ତାହା ପ୍ରାପ୍ତି କରିପାରିବା। ଏଠିରେ ଆମେ ସଂସାରିକ ବୈଭବ ଯେତେ ଚାହିଁଲେ ଆମେ ଧନୀ ହୋଇପାରିବା କିମ୍ବା ଯାହା ପଦକୁ ପହଞ୍ଚାଇ ପାରିବା। ଏବଂ ଏହି ଶରୀର ଦ୍ୱାରା ହିଁ ଆମେ ଯଦି ବୈଦିକ ବିଧାନ ଅନୁସାରେ କରିବା ସ୍ୱର୍ଗ ଲାଭ କରିପାରିବା। ଅଶ୍ୱମେଧ ଯଜ୍ଞ 100 କଲେ ଇନ୍ଦ୍ର ବନିପାରିବା। 100 ଜନ୍ମ ବର୍ଣ୍ଣ ଆଶ୍ରମ ଧର୍ମ ପାଳନ କଲେ ବ୍ରହ୍ମାର ପଦ ମଧ୍ୟ ମିଳିପାରିବ। ଆଉ ଏଇଟା କୌଣସି କାଳ୍ପନିକ ନୁହେଁ, ଶାସ୍ତ୍ରରେ କୁହାଯାଇଛି। ତ ନିଜେ କରିକି ଜାଣିହେବ। ଏବଂ ସାଧନା, ଭକ୍ତି, ଜ୍ଞାନ, ଯୋଗ, ତପ ଯେତେ ମାର୍ଗ ଅଛି, ନିଜକୁ ନିୟମ କାନୁନ ପାଳନ କରି ପ୍ରଥମେ ଯିଏ ଏସବୁ ଗୁଡ଼ାକ ଶାସ୍ତ୍ରରେ ଲେଖାଯାଇଛି ବକବାସ ବୋଲି ସିଦ୍ଧି ମାନେ ନାହିଁ, ରିଦ୍ଧି ସିଦ୍ଧି କିଛି ନାହିଁ ବୋଲି କହୁଛି, ସେ ପ୍ରଥମେ 12 ବର୍ଷ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିକି ମନକୁ ଶୁଦ୍ଧ କରିକି ଦେଖୁ। ତାପରେ ସେ କହିବ ଯେ କିଛି ନାହିଁ। କିଛି ନ କରିକି ମନା କରିଦେବା, ସେଟା ହେଲା ସବୁଠାରୁ ବଡ଼ ମୂର୍ଖତା। ପ୍ରଥମେ କର, ତାପରେ ଯଦି ନହେଲା ତାପରେ କହିପାରିବ ଯେ ନିୟମ ଅନୁସାରେ ଯାହା ଯିଏ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ମହାପୁରୁଷ ଗୁରୁ ଯାହା ହୁଏ ତା ସାନ୍ନିଧ୍ୟରେ ରହି ସାଧନା କରିବାକୁ ପଡ଼ିବ ସମସ୍ତଙ୍କୁ। ତ ଏହି ଜନ୍ମର ଉଦ୍ଦେଶ୍ୟ ମୁଁ କିଏ ଜାଣିବା ଏବଂ ପରମାତ୍ମାକୁ ଜାଣିବା ଓ ପ୍ରାପ୍ତି କରିବା। न ମନୁଷ୍ୟ ବିନା ନେତ୍ର ତତ୍ତ୍ୱଜ୍ଞାନମ୍ ତୁ ଲଭ୍ୟତେ। ନାରଦ ପୁରାଣରେ କୁହାଯାଇଛି କି ବିନା ମନୁଷ୍ୟ ଜନ୍ମରେ ତତ୍ତ୍ୱଜ୍ଞାନ, ଯେଉଁଟା ମୁଁ କିଏ ଓ ମୋର କିଏ, ଏଇଟା କୌଣସି କୁକୁର, ଘୁଷୁରୀ, ବିଲେଇ କିମ୍ବା ପକ୍ଷୀ, ଶୁଆସାରି କି କୌଣସି ବି ଜନ୍ତୁ, କୀଟପତଙ୍ଗ ଏହା କରିପାରିବେ ନାହିଁ। କେବଳ ମଣିଷ ହିଁ କରିପାରିବ। କାରଣ ମଣିଷ ହେଲା ଜ୍ଞାନ ପ୍ରଧାନ। ସେ ବୁଝିବାର ଶକ୍ତି ତା'ର ଅଛି, ଚେତନା ଶକ୍ତି ଅଛି। ଆଉ ସେଥିପାଇଁ ହିଁ ମନୁଷ୍ୟ ଶରୀର ମିଳିଛି। ଦୁର୍ଲଭମ୍ ମନୁଷ୍ୟ ଜନ୍ମ ଦେହିନା କ୍ଷଣଭଙ୍ଗୁରମ୍ ତତ୍ରାପି ଦୁର୍ଲଭମ୍ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ୍। ବିଦେହ ନିମି ରାଜା ନ ଯୋଗେଶ୍ୱରଙ୍କୁ ତାଙ୍କ ଯଜ୍ଞରେ ଆସିବାର ଦେଖି ହଠାତ୍ ତାଙ୍କ ସ୍ତୁତିରେ ଅଭିବାଦନରେ କହିଥିଲେ କି ଦୁଇଟା ଜିନିଷ ସଂସାରରେ ଦୁର୍ଲଭ। ପ୍ରଥମ ହେଲା ମଣିଷ ଜନ୍ମ, ଯାହା ଆମେ ସମସ୍ତଙ୍କୁ ମିଳିଯାଇଛି। ଦ୍ୱିତୀୟ ହେଲା କୌଣସି ବାସ୍ତବିକ ଗୁରୁ, ଯିଏକି ଶ୍ରୋତ୍ରିୟ, ଶାସ୍ତ୍ରର ସବୁ ଜ୍ଞାନ ଥିବ, ଆମର ଯାହା ପ୍ରଶ୍ନ ଉଠୁଥିବ ତାହାକୁ ଦୂର କରିପାରୁଥିବେ। ଏବଂ ବ୍ରହ୍ମନିଷ୍ଠ, ଯିଏକି ବ୍ରହ୍ମର ସାକ୍ଷାତକାର ଆନନ୍ଦ ପ୍ରାପ୍ତି କରିପାରିଥିବେ। ତାଙ୍କ ଭିତରେ ଅନନ୍ତ ଦିବ୍ୟ ଜ୍ଞାନ ଓ ଦିବ୍ୟ ଶକ୍ତି ଥିବ। ତାଙ୍କ ଭିତରେ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ଯେତେ ଦୁର୍ଗୁଣର ଅତ୍ୟନ୍ତ ଅଭାବ ଏବଂ ସମସ୍ତ ସଦ୍ଗୁଣର ନିବାସ ଥିବ। ଅଭୟମ୍ ସତ୍ତ୍ୱ ସଂସିଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତ ଦୟା ଦାନ ଦମଶ୍ଚ
ଅହିଂସା ସତ୍ୟମ୍ ଅକ୍ରୋଧ ତ୍ୟାଗ ଶାନ୍ତିର ଅପେକ୍ଷୁ ନାମ। ଏଗୁଡ଼ାକ ଯେଉଁ 16 ନମ୍ବର ଅଧ୍ୟାୟର 1, 2, 3 ଶ୍ଲୋକରେ ଭଗବାନ ବତେଇଛନ୍ତି 26ଟା ଗୁଣ ଶୁଦ୍ଧ ଜୀବର। ତ ସେ ସବୁ ଗୁଣ ତାଙ୍କ ପାଖରେ ଥିବ। ବୈଷ୍ଣବର, ବ୍ରାହ୍ମଣର ଯେଉଁ ସତ୍ୱଗୁଣୀ ବ୍ୟକ୍ତିର ଗୁଣ। ତ ସଂସାରରେ 3ଟି ଶକ୍ତି ଅଛି, ଈଶ୍ୱର ଶକ୍ତି, ଜୀବ ଶକ୍ତି ଓ ମାୟା ଶକ୍ତି। ଚତୁର୍ଥ ନା କୌଣସି ଶକ୍ତି ଥିଲା ନା ଅଛି ନା କେବେ ବାହାରିବ। ଏ 3ଟି ଭିତରେ ହିଁ ସବୁ ଶକ୍ତି ଅନ୍ତର୍ଗତ। ଈଶ୍ୱର ଶକ୍ତି ଅଧୀନରେ ଅନ୍ୟ 2ଟି ଶକ୍ତି। କୌଣସି ଶକ୍ତିକୁ ଅନ୍ୟ ଏକ ଶକ୍ତି ହଟାଇ ପାରିବ ନାହିଁ। ହଟାଇ ପାରିବ ନାହିଁ ନାହିଁ, ମୁଁ କରେକ୍ସନ୍ କରିଛି ଏହାକୁ, ନଷ୍ଟ କରିପାରିବ ନାହିଁ। କାରଣ ଭଗବାନ ମାୟା ଶକ୍ତିକୁ ଜୀବ ଉପରୁ ହଟାଇ ପାରିବେ। ଯିଏ ଜୀବ ଶରଣାଗତ ହୋଇଯିବ, ଦୈବୀ ହିଂସା ଗୁଣମୟୀ ମମ ମାୟା ଦୂରତ୍ୟୟ ମାମ୍ ଏବ ଯେ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତି ତେ। ତ ଭଗବାନଙ୍କର ଦୈବୀ ଶକ୍ତି ମାୟା ଜଡ଼ ଶକ୍ତି, ଜୀବ ଶକ୍ତି ମାୟା ଶକ୍ତି ଅଧୀନରେ ରହିଲେ ଦୁଃଖ ପାଏ, ମାୟା ଶକ୍ତି ଉପରେ ବା ଉର୍ଦ୍ଧ୍ୱରେ ରହିଲେ ସୁଖ ପାଏ। ଉପରେ ମାନେ ତାଠାରୁ ଚାଲିଗଲେ, ତା ମନରୁ ଚାଲିଗଲେ ହିଁ ସେ ସୁଖୀ ହେଇପାରିବ, ନହେଲେ ସେ ପର୍ଯ୍ୟନ୍ତ ସେ ଭ୍ରମରେ ଦୁଃଖରେ ହିଁ ରହିବ। ଅର୍ଥ ମନର ଗୁଲାମ ବନିକି ହିଁ ରହିବ। ଜୀବଶକ୍ତି ସାଧନା ମାଧ୍ୟମରେ ମାୟା ଶକ୍ତିକୁ ଜିତି ପାରିବ ନା। ସାଧନା ମାଧ୍ୟମରେ କୌଣସି ବି ଜୀବ ମାୟାକୁ ଜିତି ପାରିବ ନାହିଁ। କୌଣସି ଋଷି ମୁନି ଯୋଗୀ ତପସ୍ୱୀ କେବଳ କୃପା ଦ୍ୱାରା, ହରିଗୁରୁଙ୍କର ଅହେତୁକୀ କୃପା ଦ୍ୱାରା ହିଁ ମନ ଶୁଦ୍ଧି କରି ସାଧୁ ସେବା, ଗୁରୁଙ୍କ ଅନନ୍ୟ ନିଷ୍କାମ ନିରନ୍ତର ସେବା କଲେ ହିଁ ହେଇପାରିବ। କୃପା ଦ୍ୱାରା ହିଁ ଜୀବ ଈଶ୍ୱରାଭିମୁଖୀ ହେଲେ ମାୟା ଧୀରେ ଧୀରେ ଦୂରେଇ ଯାଏ। ହଁ, ଭଗବାନଙ୍କ ଠାରୁ ବହିର୍ମୁଖ ହେବା ଯୋଗୁଁ ଆମ ଉପରେ ବହିରଙ୍ଗା ମାୟା ଶକ୍ତିର ପ୍ରଭାବ ଅଛି। ଯେତେବେଳେ ଆମେ ଭଗବାନଙ୍କ ସମ୍ମୁଖ ହୋଇଯିବା, ଭଗବାନଙ୍କର ଦିବ୍ୟ ନାମ ରୂପ ଗୁଣ ଲୀଳା ଧାମ ସନ୍ଥଙ୍କ ବିଷୟରେ ଜାଣି, ତାହେଲେ ଆମର ସେଆଡ଼େ ଆମର ଭଗବାନଙ୍କର ଆଡ଼େ ଆମର ସମ୍ମୁଖ ହୋଇଯିବା। ତାହେଲେ କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧେ ତମେ, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର, ଚୈତନ୍ୟ ମହାପ୍ରଭୁ କହିଛନ୍ତି। ତ ଆମେ ଯେତେବେଳେ ଆଲୋକ ଆଡ଼କୁ, ସୂର୍ଯ୍ୟ ରୂପୀ କୃଷ୍ଣ ଆଡ଼କୁ ମନ ଲଗାଇବା, ତାହେଲେ ଅନ୍ଧକାର ରୂପୀ ମାୟା ଦୁଃଖ ଆମଠାରୁ ଧୀରେ ଧୀରେ ଦୂରେଇ ହେଇକି ପଳେଇ ଯିବ।